ବିରିକି ଯେତେବେଳେ ଆପଣ ଫେଣେଉଛନ୍ତି, ବାଟି ସାରିଲା ପରେ, ଫେଣେଇଲା ପରେ ଆପଣ ଯେତେବେଳେ ବଢ଼ି ପକାଉଛନ୍ତି, ବଢ଼ି ସବୁ ଭାଙ୍ଗି ଯାଉଛି ଆଉ ଫାଟି ଯାଉଛି। ଏଇଭଳି ପ୍ରଶ୍ନ ମୋତେ ଅନେକ ବନ୍ଧୁମାନେ ପ୍ରଶ୍ନ କରିଛନ୍ତି। ଆଜି ସେଇ ଟପିକ୍ ଉପରେ ଗୋଟେ ଭିଡ଼ିଓ ବନାଉଛି, ଦେଖିଦିଅନ୍ତୁ। ଏଇଭଳି ଭାବରେ ଆପଣଙ୍କର ବଢ଼ି ଫାଟୁଛି, ଭାଙ୍ଗୁଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନନ୍ତ। ଯଦି ଆପଣ ବଡ଼ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି, ବଡ଼ି ବିଜନେସ୍, ତାହେଲେ ଆପଣଙ୍କୁ ଗୋଟେ ପାୱାର ଗ୍ରାଇଣ୍ଡର ଦରକାର। ଏଥିରେ ଆପଣ ବିରିକି ଭଲ ଭାବରେ ପେଶି ପାରିବେ ବହୁତ ପରିମାଣର। ଦେଖନ୍ତୁ, ଏଇଭଳି ପାୱାର ଗ୍ରାଇଣ୍ଡରରେ କିଭଳି ଆମେ ପେଶୁଛୁ ବିରିକି। ଏହା ଘଣ୍ଟାକୁ 25ରୁ 30 କେଜି ପ୍ରଡ଼କ୍ସନ୍ କରି ଆପଣଙ୍କୁ ଦେଇପାରିବ। ଠିକ୍ ଅଛି, ଭଲ ଭାବରେ ଦେଖିଦିଅନ୍ତୁ। ଏହାକୁ କୁହନ୍ତି ପାୱାର ଗ୍ରାଇଣ୍ଡର। ଯେତେବେଳେ ଆପଣ ପେଶି ସାରିଲେ ବିରିକୁ, ବିରିକି ପେଶି ସାରିଲା ପରେ ଫେଣେଇବା ନିହାତି ଜରୁରୀ, କାରଣ ଫେଣେଇଲେ ବଡ଼ିଟି ସଫ୍ଟ ଆସେ, ଧଳା ଆସେ ଏବଂ ହାଲକା ହୁଏ ବଡ଼ି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ବଡ଼ି ଶୁଖିଲା ପରେ ଭାଙ୍ଗି ଯାଉଛି, ଫାଟି ଯାଉଛି କାହିଁକି? ଦେଖନ୍ତୁ, ଯଦି ବିରି ଆପଣ ଯେତେବେଳେ ଫେଣଉଛନ୍ତି, ସେତେବେଳେ ଆପଣ 1 କେଜି ବିରିରେ କର୍ଣ୍ଣଫ୍ଲୋର୍ 40ରୁ 50 ଗ୍ରାମ ଯଦି ଦେବେ, ତାହେଲେ ବଡ଼ି ଆଉ ଭାଙ୍ଗିବନି କି ଫାଟିବ ନାହିଁ। ମନେ ରଖନ୍ତୁ, 40ରୁ 50 ଗ୍ରାମ 1 କେଜି ବିରିରେ କର୍ଣ୍ଣଫ୍ଲୋର୍ ଦେଲେ ବଡ଼ି ଭାଙ୍ଗିବନି କି ଫାଟିବନି। ସବୁବେଳେ ମନେ ରଖନ୍ତୁ, ଯେତେବେଳେ ବି ବଡ଼ି ଆପଣ ପକାଉଛନ୍ତି, ପ୍ଲେଟ୍ ଉପରେ ପକାଇଲେ ସେଇଟା ଭଲ ବଡ଼ି ବାହାରେ ଏବଂ ଜଲ୍ଦି ଶୁଖିଯାଏ। ଆଉ ମନେ ରଖନ୍ତୁ, ସବୁବେଳେ ଆଲୁମିନିୟମ୍ ପ୍ଲେଟ୍ରେ ପକାଇବେ, ଜିଆଇ ପ୍ଲେଟ୍ରେ ପକାଇବେନି, କାରଣ ଏହା ରଷ୍ଟ ଲାଗିପାରେ ଫ୍ୟୁଚର୍ରେ। ତେଣୁ ଆଲୁମିନିୟମ୍ ପ୍ଲେଟ୍ରେ ପକାଇଲେ ବଡ଼ି ଆପଣଙ୍କର ଜଲ୍ଦି ଶୁଖିଯାଏ ଏବଂ କେବେ ବି ରଷ୍ଟ ଲାଗେନି। ବଡ଼ି ତଳ କଳା କି ଲାଲ କି ଜଙ୍କ ଲାଗିଲା ଭଳି ଦେଖାଯାଏ ନାହିଁ। ହେଲା କି? ଦେଖନ୍ତୁ, ଆମେ କର୍ଣ୍ଣଫ୍ଲୋର୍ ଦେଇଛୁ, ବଡ଼ି ପକାଇଛୁ, ବଡ଼ି ସୁନ୍ଦର ଭାବରେ ପଡ଼ିଛି। ଏହା ଖାଇବାକୁ ଟେଷ୍ଟି ଯେମିତି, କଲର୍ ବି ଭଲ ଆସେ। ଏହା କୌଣସି ମତଲବ ଖରାପ ଜିନିଷ ନୁହେଁ। ତେବେ ଏହି ଉପାୟଟି ଅବଲମ୍ବନ କରନ୍ତୁ, ଦେଖିବେ ଆପଣମାନଙ୍କର ଯେଉଁ ବଡ଼ି ଆପଣ ତିଆରି କରୁଛନ୍ତି କେବେ ବି ଆଉ ଫାଟିବନି କି ଭାଙ୍ଗିବ ନାହିଁ। ଠିକ୍ ଅଛି, ଆଜି ମୁଁ ଏ ଭିଡ଼ିଓଟିରେ ମଧ୍ୟ ଡାଇରେକ୍ଟ ଆସିପାରିଲି ନାହିଁ, ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ କ୍ଷମା ଚାହୁଁଛି। ଆଗକୁ ମଧ୍ୟ ଏଇଭଳି ଭିଡ଼ିଓ ମୋର ଆପଣମାନଙ୍କ ପାଇଁ ଆସିବ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।